ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଗାଁର ଚନ୍ଦନ ଯାତ୍ରା ବିଷୟରେ କିଛି କଥା ହେବା। କେମିତି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା, ଆମର ଇତିହାସ କ'ଣ କହୁଛି, ସେ ବିଷୟରେ ଆମେ ଟିକେ ସମସ୍ତେ ଜାଣିବା ଦରକାର। ଆମେମାନେ ଯାତ୍ରାକୁ ଏତେ ଭଲ ଭାବରେ ସେଲିବ୍ରେଟ୍ କରିଥାଉ। ମୁଁ କହିବି, ଏହା ଗୋଟେ କେବଳ ଯାତ୍ରା ନୁହେଁ, ଏହା ଗୋଟେ ଭାବନା ଯେଉଁଟାକି ଆମ ସମସ୍ତଙ୍କ ଭିତରେ ରହିଛି। ଆମେ ଯେତେ ଦୂରରେ ଥିଲେ ମଧ୍ୟ ଏ ଯାତ୍ରା ସତେ ଯେମିତି ଆମକୁ ବର୍ଷକୁ ଥରେ ଗାଁକୁ ପାଛୋଟି ଆଣିଥାଏ। ତ ସେ ଯାତ୍ରା ବିଷୟରେ ଆମେ ଆଜି କିଛି ଜାଣିବା, କେମିତି ଏ ଯାତ୍ରା ହୁଏ, କ'ଣ କ'ଣ ବିଧି ରହିଥାଏ, ଆମ ପର୍ଟିକୁଲାରଲି ଆମ ଜରିପଡ଼ା ଯାତ୍ରା କେମିତି ହୁଏ ଆଉ କେମିତି ଆମେ ସମସ୍ତେ ତାକୁ ଏତେ ଖୁସିରେ ସମ୍ପାଦନ କରିଥାଉ, ତା ବିଷୟରେ ଟିକେ କଥା ହେବା। ସୋ ଏଇ ଚନ୍ଦନ ଯାତ୍ରା ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଯେଉଁ ଜାଗାରେ ଦେବତାମାନେ ଅଛନ୍ତି, କେଉଁଠି ରଘୁନାଥ ହେଲେ, କେଉଁଠି ଜଗନ୍ନାଥ ହେଲେ, କେଉଁଠି ରାଧାନାଥ ହେଲେ ବା ଯେଉଁ ଯେଉଁ ଜାଗାରେ ଶିବ ବିଗ୍ରହ ମାନେ ଅଛନ୍ତି, ସେଇ ସବୁ ଗାଁରେ ଆକୁ ଲୋକମାନେ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଗାଁ ଲୋକମାନେ 21 ଦିନ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ନିର୍ବାହ କରିଥାନ୍ତି। କିନ୍ତୁ ଆମେ ଦେଖିଥିବା କ୍ୟାଲେଣ୍ଡରରେ ବହୁତ ଟାଇମ୍ରେ ଗୋଟେ ଉତ୍କଳେ ଭଉଁରୀ ଥାଏ ଆଉ ଗୋଟେ ଶ୍ରୀକ୍ଷେତ୍ର ଭଉଁରୀ ଥାଏ। ଶ୍ରୀକ୍ଷେତ୍ର ଭଉଁରୀ ଶ୍ରୀ ଜଗନ୍ନାଥଙ୍କର, ଯେଉଁଟା ସ୍ନାନ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୁଏ, ତ ସେଇଟା ବହୁତ ଅଲଗା ଠାରୁ। ଉତ୍କଳ ଭଉଁରୀ ପର୍ଟିକୁଲାରଲି ଆମର ଗାଁରେ ହିଁ ସେଲିବ୍ରେଟ୍ ହେଇଥାଏ। ଯଦି ମୁଁ ଆମ ଜରିପଡ଼ା ଭଉଁରୀ କଥା କହିବି, ଦେନ୍ ଆମ ଗାଁ ଜରିପଡ଼ାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା କେଦାରେଶ୍ୱର ଦେବଙ୍କ ପଞ୍ଜିକା ବର୍ଣ୍ଣିତ ଯାତ୍ରା ଅଟେ। ଏହି ଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଭିଡ଼ ଜମିଥାଏ। ଯାତ୍ରା ଜରିପଡ଼ା ଚଉଦପାଟଣା କମିଟିର ସଦସ୍ୟମାନେ ସ୍ଥିର କରିଥାନ୍ତି ଆଣ୍ଡ ଏହି ଯାତ୍ରା ଦୁଇ ପଞ୍ଚାୟତ, ଜରିପଡ଼ା ଏବଂ କଳକେଶ୍ୱର ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ପ୍ରତି ଗାଁରେ ମେଢ଼ରୁ ଆରମ୍ଭ କରି ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଇଥାଏ। ସତେ ଯେମିତି ଦୁଇ ପଞ୍ଚାୟତ ସେଦିନ ଖୁସିରେ ନାଚି ଉଠିଥାନ୍ତି। ଯେଉଁ ଭିଡ଼ିଓ ଆପଣ ଏବେ ଦେଖୁଛନ୍ତି, ତାହା ପ୍ରଥମ ଦିବସ ରାତ୍ରି, ଯେଉଁଠି ବହୁତ ସାରା ସାହିରୁ ସୁସଜ୍ଜିତ ମେଢ଼ ପଟୁଆରରେ ଘୋଡ଼ା ନାଚ, ନାଗ ନାଚ ବା ବିଭିନ୍ନ ପ୍ରତିମୂର୍ତ୍ତି ନେଇକି ସେମାନେ ଆସିଥାନ୍ତି। ବାଜା ରୋଷଣୀରେ ହଜାର ହଜାର ଲୋକମାନେ ଚନ୍ଦନ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଦ୍ୱିତୀୟ ଦିବସରେ ରଙ୍ଗ ବେରଙ୍ଗର ଆତସବାଜି ପ୍ରତିଯୋଗିତା ହୋଇଥାଏ, ଯାହା ଦେଖିବାକୁ ଆଖପାଖ ଅଞ୍ଚଳରେ ବହୁତ ଭିଡ଼ ଜମିଥାଏ। ଏହା ସହ ଦୀର୍ଘ 5 ଦିନ ଧରି ମୀନା ବଜାର ଏବଂ ଅପେରା ମଧ୍ୟ ରଖାଯାଇଥାଏ। ମୋର ଗୋଟେ ଭିଡ଼ିଓ ଏଇ ଭିଡ଼ିଓରେ କଣ୍ଟିନ୍ୟୁରେ। ଏଇଥର ଯାତ୍ରାଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ଆମେ ବେଳେବେଳେ କହୁନା କି ଗାଁରେ ଲୋକମାନେ କିଛି ଜିନିଷ ଜାଣିପାରନ୍ତିନି ବା ଅଜ୍ଞ ଥାଆନ୍ତି କ'ଣ ହୋଇଥାଏ। ମୁଁ ଏଥର ନୂଆ କି ଦେଖିଲି କି ପ୍ରତି ମେଢ଼ରେ ଯେଉଁ ଆମର କଣ୍ଟେମ୍ପୋରାରୀ ଇସ୍ୟୁଜ୍ ଚାଲିଛି, ଯେମିତିକି ଅପରେସନ୍ ସିନ୍ଦୁର ହେଲା, ରାଫେଲ ହେଲା, ଏସବୁ ଜିନିଷ ବି ସେ ଗାଁ ଲୋକମାନେ ମେଢ଼ରେ ତିଆରି କରିକି ଦେଖାଉଥିଲେ। ଏଥିରୁ ଜଣାଯାଏ କି ଆମ ସମାଜ କେତେ, ଆମ ଗାଁର ସମାଜକୁ ଆମେ ସବୁବେଳେ ଘୃଣା ଦୃଷ୍ଟିରେ ଦେଖିଥାଉ ବା ବେଳେବେଳେ ଲାଗିଥାଏ କି ଗାଁ ଲୋକମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ମୋତେ ଲାଗେ ଗାଁ ଲୋକମାନଙ୍କ ପାଖରେ ଯେତିକି ଜ୍ଞାନ ଅଛି ନା, ହୁଏତ ଆମେ ଆଧୁନିକତାର ପରିଚୟ ଦେଇ ସେସବୁ ଜ୍ଞାନକୁ କେଉଁଠି ନା କେଉଁଠି ହଜେଇ ଦେଇଛେ। ତେଣୁ ଆମେ ଗାଁ ଲୋକମାନଙ୍କର ଜ୍ଞାନକୁ ତୁଚ୍ଛ ମନ କରିବା କଥା ନୁହଁ। ଗାଁ ହିଁ ପ୍ରତ୍ୟେକଟି ବିକାଶର ଯେଉଁ ଜନ୍ମଭୂମି କହିବା ଗାଁ। ଗାଁ ଯେତେ ଉନ୍ନତି ହେବ, ଆମ ରାଜ୍ୟ, ଆମ ଦେଶ ସେତିକି ଉନ୍ନତି ହେବ। ତ ଏଇଭଳିଆ ଭାବରେ ଆମର ଯାତ୍ରା ଆମେ ସମସ୍ତେ ଖୁସିର ସହିତ ମନେଇଥିଲୁ। ସମସ୍ତେ ବନ୍ଧୁବାନ୍ଧବ ଘରେ ଭର୍ତ୍ତି ହୋଇଯାଇଥିଲେ। ସତେ ଯେମିତି କେଉଁ କେଉଁ ବର୍ଷ ବର୍ଷରୁ ଆମେ ବାହାରେ ରହି ବହୁତ ଜିନିଷ ଏନ୍ଜୟ କରୁ, କିନ୍ତୁ ଆର ଯେଉଁ ମଜା କିଛି ଅଲଗା ହିଁ ଥାଏ। ଆମେ ସମସ୍ତେ ଏକତ୍ରିତ ହୋଇଥାଉ, ପୁରା ପରିବାର ଏକାଠି ହେଇଥାଉ। ଭୋଜି ଭାତ, ମଜା ମସ୍ତି, ଲୁଡ଼ୋ ଖେଳଠୁ ଆରମ୍ଭ କରି ସବୁ କିଛି ଆମେ ଏନ୍ଜୟ କରିଥାଉ। ସେଦିନ ବହୁତ ହିଁ ଖୁସି ଲାଗୁଥାଏ, ସତେ ଯେମିତି କି ବାବା କେଦାରେଶ୍ୱରଙ୍କର ଆଶୀର୍ବାଦ ଆମ ଗାଁ ଉପରେ ସଜାଡ଼ି ହେଇଯାଉଛି। କେବଳ ଆମ ସାହି ନୁହେଁ, ସବୁ ସାହିର ଭାଇମାନେ ଏଥର ବହୁତ ଭଲ କରିଥିଲେ। ସେ ଡିଜେଠୁ ଆରମ୍ଭ କରି ସେ ଯେଉଁ ବିଭିନ୍ନ ପ୍ରକାର ବାଜା, ବହୁତ ହିଁ ଭଲ ଲାଗିଥିଲା ଏ ବର୍ଷ। ମୁଁ ପ୍ରତି ସାହିର ଭାଇମାନଙ୍କୁ କହିବି କି ଆଗାମୀ ଦିନରେ ଆପଣମାନେ ଆହୁରି ଭଲ ଭଲ ଜିନିଷ କରନ୍ତୁ, ଯେଉଁଦ୍ୱାରା କି ଆମ ଯାତ୍ରା କେବଳ ଆମ ଗାଁରେ ନୁହେଁ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିବ। ଆଉ ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା କି ଡିଜିଟାଲ ମାଧ୍ୟମରେ ମାଧ୍ୟମରେ ଯାତ୍ରାକୁ ୟୁଟ୍ୟୁବରେ ଆଣିକି ପହଞ୍ଚେଇବା, ଯଦ୍ୱାରା କି ବହୁତ ସାରା ଲୋକ ଆମ ଗାଁର ଯାତ୍ରାକୁ ଜାଣିପାରିବେ, ଦେଖିପାରିବେ ଆଉ ଏନ୍ଜୟ ବି କରିବେ। ତୋର ବେଶୀ ପକେଇବି, ଭିଉ ଅଧିକ ଝିଅ ସୁନ୍ଦରୀଟା ନା। ଏଠି ଦେଖନ୍ତୁ, ମୋ ଭଉଣୀମାନେ ସବୁ ଆସିଥିଲେ ଆମ ଘରକୁ। ଆଉ ଏଠି ମାମାକୁ ମୁଁ ପଚାରୁଛି କି ତତେ କେମିତି ଲାଗୁଛି? କାରଣ ଏମାନେ ଗାଁରେ ଯେଉଁମାନେ ରୁହନ୍ତି ନା, ଏମାନେ ଏଇ ବର୍ଷଟିର ଏଇ ଦିନକୁ ଅପେକ୍ଷା କରିଥାନ୍ତି। ତାଙ୍କର ପୁଅ ଝିଅମାନେ ଆସିବେ, ଝିଆରୀ ପୁତୁରା ମାନେ ଆସିବେ, ଭଣଜା ଭାଣଜି ଆସିବେ, ମଜା ହବ। ତ ସେଥିପାଇଁ ମୁଁ ସମସ୍ତଙ୍କର ରିଆକ୍ସନ୍ ନେଉଥିଲି କି ସମସ୍ତଙ୍କୁ କେମିତି କ'ଣ ଲାଗୁଛି। ତ ଏମିତିଆ କିଛି ଥିଲା ଗୋଟେ ଛୋଟିଆ ପ୍ରୟାସ କି ଆମ ଗାଁର ଚିତ୍ର ଆପଣଙ୍କୁ ଯାତ୍ରା ଟାଇମ୍ରେ ଦେଖେଇବାର। ଏମାନେ ସବୁ ମୋ ଫ୍ୟାମିଲି ମେମ୍ବର ଆଉ ସେମାନେ ସମସ୍ତେ ଏନ୍ଜୟ କରୁଥିଲେ। ବହୁତ ହିଁ ଖୁସି ଲାଗୁଥିଲା, ବହୁତ ହିଁ। ତାକୁ ଶବ୍ଦରେ ପରିପ୍ରକାଶ କରିବା ସମ୍ଭବ ନୁହେଁ। ଏହା ଏଇ ଯାତ୍ରାର ଗୋଟେ, ମୁଁ ସେଥିପାଇଁ କହୁଛି କି ଝରିପଡ଼ା ଚନ୍ଦନ ଯାତ୍ରା କେବଳ ଯାତ୍ରା ନୁହେଁ, ଏହା ଗୋଟେ ଭାବନା, ଏହା ଗୋଟେ ସ୍ନେହ ଆଉ ଯେଉଁ ସମ୍ପର୍କର ପରିଚୟ ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, କ'ଣ ହେଲେ ୟୁଟ୍ୟୁବ ବ୍ଲକ୍ କରିଦବ। ରେଡି, ସୁନ୍ଦର ମୁହଁଟା। ଚିଙ୍ଗୁଡ଼ି ଗୁରା ବଢିଆ ଦେଖା ହଉଛି। ଚିଙ୍ଗୁଡ଼ି କେତେ ଟଙ୍କା ଟିକେ ବା? 300 ଟଙ୍କାର ଚିଙ୍ଗୁଡ଼ି ଆସିଛି ଆମର। ତଥାପି ବହୁତ ଶସ୍ତା ଅଛି। ଫ୍ରେଶ। ଫ୍ରେଶ, ଚିଲିକା ଫ୍ରେଶ। ଡେଉଁଥିଲେ ଖାଲି। ନାଇଁ ନାଇଁ, ଚିଲିକା ଫ୍ରେଶ କମ୍ପାନୀର ପ୍ରମୋସନ କରିଦେଲି। ନାଇଁ ନାଇଁ ନାଇଁ, ଆମ ପେଣ୍ଠରୁ ଆଇଛି। ଆରିନା ଆପା ଦେଇଛି। Donated by, sponsored by, sponsored by ବଡ଼ ଦିଦି। ଦେଖୁନୁ କେତେ ଇଏ। ଦେଖନ୍ତୁ କେତେ ପିଲା ଆଇଛନ୍ତି। ଦେଖେ କେତେ ଫ୍ରେଶ ବ୍ଲଡ ମାନେ। ବ୍ଲଡ। ଟକଟକ ରହି ଡେଉଁଛନ୍ତି। ହୁଁ ହୁଁ ଏତିକି ପଇଲା। ବାକି ଚିଙ୍ଗୁଡ଼ି ଖାଇଲେ କ'ଣ କ'ଣ ବଡିରେ କ'ଣ ଇଫେକ୍ଟ ପକେଇବ କି? ଚିଙ୍ଗୁଡ଼ି ଖାଇଲେ ତ ବହୁତ। ଆମିଷ ଖାଇବା ଦରକାର। ଫ୍ରେଶ, ସାଙ୍ଗେ ସାଙ୍ଗେ ସେଟା କେମିକାଲ ଯେ କାଲି ତୋତେ ପ୍ରସେସନ କେମିତି ଲାଗିଲା? କେମିକାଲ ମିଶିଲାନି ହେଲା, ଫ୍ରେଶ ଜିନିଷ। ହଁ ଯେ, ତୋତେ କାଲି ପ୍ରସେସନ କେମିତି ଲାଗିଲା? ସେ ତ ପୁରା ଧୁମ୍ ମଚେଇ ଦେଲେ ଆଉ ଦଳବେହେରା ସାହି ଲୋକ। ବଢିଆ। ତୁ ଆଡ୍ରେସଟା କାଇଁ କହିଦେଲୁ? ଦଳବେହେରା ସାହି। ଦଳବେହେରା ସାହି। ଗାଁରେ ଦଳବେହେରା। ଚୁଙ୍ଗୁଡ଼ି ଧୁଆ। ହଁ। କାହା ମୋବାଇଲ ବଢିଆ। ଆଉ କେତେ ଦିନ ପରେ ତମେ ମାନେ ଯିବ ଯେ ବ୍ଲଗ ରେ କହିଦେବ? କାଇଁ ଲାଗୁନି, ତମେ ଯୋଉ ବ୍ୟାଗ ନେଇକି ଆଇଛ ତ ଯିବ ବୋଲି ଏଇନେ। ଝିଅ ପଟିଲୁ। ଭୋଜି ତମେ କହିଲେ ଖାଲି ମୁଁ ପଇସା ଦେଇଦେବି, ତମେ ଭୋଜି କରିବ। କହିଲାଣି। ଏ ଶୁଣା, ଏଇଟା ଶୁଣା କୁଆଡୁ ଆଇଛି କେଜାଣି? କିଏ? ଏ ଶୁଣା ଯାଜପୁରଟା କହିଲା ବୋରିଂ ହେଇଛି। ଏପଟେ ଏତେ ଗେଷ୍ଟ ଆସନ୍ତି, ଟିକେ ଦେଖେଇ ଦେ। ଗେଷ୍ଟ ଖୋଲା ଦେହରେ ଅଛନ୍ତି। ମୋର ଇଏ ଇଏ ବାଜିଯିବ, ଷ୍ଟ୍ରାଇକ୍ ବାଜିଯିବ ଚ୍ୟାନେଲ। ଆଉ ଫ୍ରେଶ। ଆମ ଘର ଭୋଜି ଖାଇବାକୁ। ଭୋଜି ଖାଇବାକୁ। ଏ, ଇଏ ହଉଛି ମୋ ଇନା ବୋଉ। ତତେ ଯାତ୍ରାରେ ଗହଳି କେମିତି ଲାଗୁଛି? ଭଲ ଲାଗୁଛି? ଖୁସି ଅଛୁ ନା ନାଇଁ ଝିଅ ମାନଙ୍କୁ ଦେଖିକି, କହୁନୁ? ମତେ କହୁଛୁ? ହୁଁ। ଆମ ପିଲା ଆଉଛନ୍ତି, ମୁଁ ଖୁସି କଣ? ତଥାପି ଆଉ କେତେ ଦିନ ତ ଗହଳି ଲାଗୁଛି ଟିକେ ଯେ, ପଳେଇଲା ପରେ ମନ ଦୁଃଖ ହବ। ହଁ। ହଉ, ଆଉ କଣ କରିବା, ଝିଅ ମାନେ ସେମିତି ଆସିବେ ଝିଅ ଆଉ ନା। ହଁ, ହଉ। ଏ କଣ ବସିଲା ଚୁଲି, କୁଆଡେ ଗଲା ସେଟା? ନାଇଁ ନାଇଁ ନାଇଁ। ଏଇଠି ଆମେମାନେ ଯାଇଥିଲୁ ଯାତ୍ରା ପଡ଼ିଆ ବୁଲିବା ପାଇଁ, ଯେଉଁଠି ମୁଁ ମୋ ଭଉଣୀମାନଙ୍କୁ ବେଶୀ ତ କିଛି ବଡ଼ ଗିଫ୍ଟ ଦେଇପାରିବିନି, ଛୋଟିଆ ଛୋଟିଆ ସିନ୍ଦୁର ଫରୁଆ ଦେଇଥିଲି। କାହିଁକି ନା ଗୋଟେ ସାଧବା ପାଇଁ ସିନ୍ଦୁରର ମହତ୍ତ୍ୱ କିଛି ଭିନ୍ନ ହିଁ ଥାଏ। ତାପରେ ଏଇଠି ଛୋଟ ଛୁଆମାନେ ସବୁ ଏଇଟା ଖାଇଥିଲେ। କ'ଣ ଆକୁ କୁହନ୍ତି, କୋଲା ନା ଗୋଲା କ'ଣ ଖାଆନ୍ତି। ତ ମୁଁ ମୋତେ ମୁଁ ଆକ୍ଚୁଆଲି ଏଇସବୁ ଜିନିଷକୁ ଇଏ କରେନି, ବଟ୍ ଗୋଟେ ଦିନ ଚଳିବ ଖାଇବା, କାରଣ ଏଥିରେ ବହୁତ କେମିକାଲ୍ସ ମିଶେ, ଭଲ ନୁହଁ ଛୋଟ ଛୁଆଙ୍କ ସ୍ୱାସ୍ଥ୍ୟ ପ୍ରତି। ବାକି ଗୋଟେ ଦିନ, ଏତେ ତ ଆମେ ସବୁଦିନ ଖାଉଛେ, ତ ଗୋଟେ ଦିନ ଚଳିବ। ଛୁଆମାନେ ଜିଦ୍ଦି କରିଥିଲେ, ତ ସମସ୍ତଙ୍କ ପାଇଁ ସେଇଟା କିଣି ଦେଉଥିଲି। ତାପରେ ଆମେମାନେ ଏଇଠି କ'ଣ ସେମାନେ ସବୁ ଖାଉଛନ୍ତି? ହଁ, ଚାଟ୍ ଖାଇଲେ, ଚାଉମିନ୍ ଖାଇଲେ, ତ ଏସବୁ ଜିନିଷ ଖାଇଲେ। ଖାଇସାରିକି ସେମାନେ ଭାଉଜ, ଟିନା ଆପା ସମସ୍ତେ ବସିଛନ୍ତି ଆଉ ସବୁ ଛୁଆମାନେ ଆମର ବସିଛନ୍ତି। ତା ସହିତ ସମସ୍ତେ ଆମେ ଗୋଟିଏ ଷ୍ଟଲ୍ରେ ହିଁ ବସୁ, ମଜା ହୁଏ। ପୁରା ଷ୍ଟଲ୍ ହିଁ ଲାଗେ ଆମର, ଏତେ ଲୋକ। ଆମ ପରିବାର ବହୁତ ବଡ଼, ମିଶିଯାଉ ଯେଉଁଦିନ ବହୁତ। ତାପରେ ଏଇଠୁ ମୋର ଯେଉଁ କୁଣିଆମାନେ ଆମର ଆସିଥିଲେ, ସମସ୍ତଙ୍କ ପାଇଁ ମୁଁ ମାଛ ବସିକି କାଟୁଥିଲି। ଆଉ ମୁଁ ଯେତେବେଳେ ଘରେ ମାଛ ଆସେ, ମୋତେ ହିଁ ଦାୟିତ୍ୱ ଦିଆଯାଇଥାଏ ସବୁ କାଟିବା ପାଇଁ। ତ ବହୁତ ସାରା ମାଛ, ଚିଙ୍ଗୁଡ଼ି ଏମିତି ଧରେଇକି ବସେଇ ଦିଅନ୍ତି ମୋତେ, ମୁଁ ବସିକି ତାକୁ କାଟେ ଆଉ ସମସ୍ତେ ତାକୁ ଏନ୍ଜୟ କରନ୍ତି। ମାଛ, ଆଜି ଆମର ମାଛ ହଉଛି, ମାଛ ମାଛ ହଉଛି, ମାଛ ତରକାରୀ। ଯେହେତୁ କୁଣିଆ ଏବେ ବି ଅଛନ୍ତି, ତ ଆମର ମାଛ ଆଜି ଚିଙ୍ଗୁଡ଼ି ହଉଛି। ସେପାଟ ଘରେ, ମୋ ବଡ଼ ବାବାଙ୍କ ଘରେ ସେପାଟେ ହଉଛି ଘାଣ୍ଟ ଆଜି, ଯୋଉଟା ଆମର ଓଡ଼ିଶା ଫେମସ୍ ଘାଣ୍ଟ, ପର୍ଟିକୁଲାରଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଫେମସ୍ ଘାଣ୍ଟ, ମାଛ ଚିଙ୍ଗୁଡ଼ି ପଡ଼ିକି। ଚିଙ୍ଗୁଡ଼ି ସୋରିଷ ପକେଇକି ଆମ୍ବୁଲ ପକେଇକି ତରକାରୀ ହବ। ଆଉ ଚିଙ୍ଗୁଡ଼ି ଟିକେ ପିଆଜ, କଞ୍ଚା ଲଙ୍କା, ମସଲା ଦେଇକି ଟିକେ ଫ୍ରାଏ ଟାଇପ୍ର ହବ। ଆଉ ସବୁ ସବୁ ଭାଇ ଭଉଣୀ ସବୁ ମିଶି ଯାଇଛନ୍ତି, ଏକା ହେଇଛନ୍ତି, ଭଉଣୀ ଯାତ୍ରା ପାଇଁ ସବୁ ଆସିଛନ୍ତି। ମିଆଉ, ଖାଇବୁ? ମାଛ ଖାଇବୁ? ଏଇ କହ, ସବସ୍କ୍ରାଇବ କରିବାକୁ କହ। ହଁ। ଦୂରକୁ ପଡ଼େ, ଦୂରକୁ ପଡ଼େ ଦେ। ମାଛ ଖାଇବୁ? ମାଛ, ମାଛ ଖାଇବୁ? ନେ ନେ ନେ। ସେରକୁ ପଡ଼େ, ପଡ଼େ। ଗଲା, ଦୌଡ଼ିଲା ଦୌଡ଼ିଲା, ଖାଇଲା ବସିକି ଯାଇକି ପୁରା ବାଘ ଭଳିଆ ଧରିଦେଲା। ବାଘ ଭଳିଆ ମାଛଟାକୁ ଧରିକି ଯାଇଛି, ତାର କେଳେଇ ଖାଇଦଉଛି। କେତେ ଜଲ୍ଦି ଗୋଟେ ଏଡ଼େ ବଡ଼ ମାଛଟାକୁ ଖାଇସାରିଲାଣି। କୋଉମାନେ ଏଇଭଳିଆ ସିନ୍ ସହିତ ରିଲେଟ୍ କରିପାରୁଛନ୍ତି, ପ୍ଲିଜ କମେଣ୍ଟ କରିବେ କି ଆପଣ। ଏଠି କିଛି ଫଟୋ ମୁଁ ଉଠେଇଥିଲି, ସେଇଟା ବି ମୁଁ ଏଥିରେ ଦେଇଦେଇଛି କି ଆମେ କେମିତି ଏନ୍ଜୟ କରିଥିଲୁ, ଯାତ୍ରାକୁ ଯାଇଥିଲୁ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ମୋ ଲାଇଫ୍ର ଯେଉଁ ଫର୍ଷ୍ଟ ଷ୍ଟୁଡେଣ୍ଟ, ତାକୁ ବି ସେଦିନ ମୁଁ ଦେଖା ହେଇଥିଲି। ଆଣ୍ଡ ଲାଷ୍ଟରେ ତା ଫଟୋ ମୁଁ ଦେଇଦେଇଛି। ସିଏ ଆସିକି ପଛପଟୁ ମୋତେ ଚିହ୍ନି ପାରିଲା କି ମ୍ୟାମ୍, ଆପଣ ଆସିଛନ୍ତି। ଆଉ ମାନେ ମୁଁ ଯେତେବେଳେ ଛୁଆବେଳୁ ମୁଁ ଟ୍ୟୁସନ୍ କରେ ପିଲାଙ୍କୁ, ତ ଫାର୍ଷ୍ଟ ଷ୍ଟୁଡେଣ୍ଟ ମୋ ଲାଇଫ୍ର ତ ଏଇ ଝିଅଟି ଥିଲା, ଯିଏକି ବହୁତ ଭଲ ପାଠ ପଢ଼େ ଆଣ୍ଡ ସେ ବହୁତ ଖୁସି। ଆଶା